मु बुझि परुनि श्रद्धा तुम मो गोड़ रे तेल मालिश करछु कोन पे मु तो स्मरण शक्ति हरै छी ना त पाद रे तेल मालिश कि जणा पडोनी देह रे सब नर्व्स कोडा ब्रेन सहित जोडिए रहै छी तेणु गोड़ रे तेल मालिश कले ब्रेन रे वीक हेतिबा सब नर्व्स कोडा एक्टिव हो एटा मेडिकल ट्रीटमेंट रो गोटे पार्ट भलो एमिति सारा जीवन तू मोरो गोड़ खसुथा कहीं ना मु न चाहिबा जाए मते कोनोसी चिकित्सा भलो करि परिबनि ओडिया रे सेथि पई गोटे कथा अछि चेई सोइथिबो छि ना ताको उठेबो किए ना मु भलो हेली बोली कहिबि ना तू ए घर छाड़ी जीवु सारा जीवन एठी रही मोर सेवा करथिबु साई फोन करना कौन पे सी मो उपरे राखी छन ना कौन राखी पर भी तो किसी कारण नहीं मंदिर रे भी से बहुत अपसेट जाना पड़ुथले लागुथला जेमिति से किछि कहिबो को चाहि भी किछि कहिलेनी घरे तांकर सब ठीक अछि त सुना पोटा परा जीत कौन नहीं ठीक है जूस पी दे ने हाँ सही तू जब किसी पी बुने किसी खाई बुने ताले तो देह खराब है जीबा सही हमें समझते तो हम मनोर अवस्था को बुझी चु किंतु इम्ती नौखाई नौपी पढ़े रोले कौन हो बोल गया नियो कौन दिला खाई दे फास्ट ये जूस टा पी दला पी दे तो जेजे के कथा तो जानी चु बाबा कांवरिया कठी से भांगी जीवे पछे नई बेनि तथापि मु तांग संगरे आउ थरे कथा हेबि किंतु तते अखिया अपिया रहिबा निष्पत्ति को बदलैबा को पड़िबो मु एबे कोन करबि मा मको केमिति बुझेबो मु निजे बे जानि पारुनि काली राति रे से जहा खाइतला एबे सुधा पानी टोपे बिसे पीनि देखा नहीं झरका भी बंद अच्छे साई आड़े बाहर को जाए चल कौन ना से जदि बा कड़े बाहर को जाए ताले मत तो निश्चय कही था कौन है के जाने मत भारी व्यस्त लगुच प्रॉब्लम है नहीं तो Yeah.
ମୁଁ ଜାଣିଛି ତୁ ସାଇକୁ ଖୋଜୁଛୁ, ତା ବିଷୟରେ ଜାଣିବାକୁ ଚାହୁଁଛୁ। ଲକ୍ଷ୍ମୀ ସିନା ତତେ ଦେଖି ନ ଦେଖିଲା ଭଳି ଏଠୁ ପଳେଇଲା, କାହିଁକିନା ସିଏ ବି ଜାଣିଛି ଯେ ତୁ ତାକୁ ସାଇ ବିଷୟରେ ପଚାରିବୁ। ଛାଡ଼, କିଛି କଥା ନାହିଁ, ତୁ ଯଦି କହିବୁ ତାହେଲେ ମୁଁ ଏବେ ଚକ୍ରଧର ଘରକୁ ଯାଇ ସାଇ ବିଷୟରେ ଖବର ନେବି ଆଉ ତତେ ଜଣେଇଦେବି। ତୋ ପାଇଁ ମୁଁ ଏତିକି କରିପାରିବି। ନାଇଁ ମ୍ୟାମ୍, ମୁଁ ଚାହୁଁନି କିଛି ଅପ୍ରୀତିକର ଘଟଣା ଘଟୁ। ଆପଣ ତାଙ୍କ ଘରକୁ ଗଲେ ସେ ପୁଣି ଥରେ ଆପଣଙ୍କୁ ଅପମାନ ଦେଲା ବୋଲି କିଛି କଥା କହିବେ, ଯେଉଁଟାକି ମୋତେ ଭଲ ଲାଗିବନି। ଆପଣ ସେସବୁ କରିବା କିଛି ଦରକାର ନାହିଁ। ମୁଁ ଜାଣିଛି ସାଇ ନିଜେ ଆସି ମୋତେ ଦେଖା କରିବେ, ସେଇଟା ବି ବହୁତ ଶୀଘ୍ର। ମୋ କଥା ମାନ ସାଇ, ତୋ ଅବସ୍ଥା କ'ଣ ହେଲାଣି ଦେଖିଲୁଣି, ଦୁଇ ଦିନ ହେଲାଣି କିଛି ବି ଖାଇନୁ। ଠିକ ଅଛି, ତୁ କିଛି ନ ଖାଇଲୁ ନାହିଁ, ଆଉ ତୁ ପାଣି ଟିକେ ପିଇଦେ ମୋ ଧନଟା ପା। ସତରେ ସାଇ କିଛି ବି ଖାଇନାହାନ୍ତି, ସେ ସମସ୍ତଙ୍କ କଥା ମାନିଯାଆନ୍ତି କି? ନିଶ୍ଚୟ ଆସି ମୋତେ ଦେଖା କରିବେ, କିଛି ନହେଲେ ମୋତେ ଫୋନ୍ କରିବେ, କିନ୍ତୁ ସେ ଏପର୍ଯ୍ୟନ୍ତ ଫୋନ୍ ବି କଲେନି। ମୁଁ ଫୋନ୍ କଲେ ବି ସେ ମୋ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ତାଙ୍କ କଥା ଛାଡ଼, କବିତା ଆପା ସିମ୍ବା ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ସାଇଙ୍କର କିଛି ଅସୁବିଧା ହେଇଛି ନା କ'ଣ? ନା, ଭାରି ବ୍ୟସ୍ତ ଲାଗୁଛି। ତାଙ୍କ ଘରୁ କିଏ ବାହାରକୁ ଆସନ୍ତି କି ତାଙ୍କୁ ମୁଁ ପଚାରନ୍ତି। ମୋରାଣ ସାଇ, ମୋ କଥା ଟିକେ ମା, ଟିକେ ତ କ'ଣ ଖାଇଦେ। ସାଇ କ'ଣ ହଉଛି ବାବା? ସାଇ ବିଷ୍ଣୁ, ଡକ୍ଟରଙ୍କୁ ଫୋନ୍ କର ଶୀଘ୍ର। ହଁ, ଫୋନ୍ କରୁଛି। ହଁ ଡକ୍ଟର, ମୁଁ ବିଷ୍ଣୁ ମଙ୍ଗରାଜ କହୁଥିଲି। ହଁ ନମସ୍କାର, ଦେଖନ୍ତୁ ମୋ ପୁଅ ସିରିୟସ୍, ଆପଣ ଜଲ୍ଦି ମୋ ଘରକୁ ଆସନ୍ତୁ ଶୀଘ୍ର। ହଁ ମା, ବ୍ୟସ୍ତ ହୁଅନି, ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଇଛି, ସେ ଆସୁଛନ୍ତି। ମନଟା କାଇଁ ବହୁତ ଅସ୍ଥିର ହେଉଛି, କିଛି ବି କିଛି ବି ଭଲ ଲାଗୁନି। ସାଇ
ସାଇ ଠିକ୍ ଅଛନ୍ତି ତ? ନା, ମୁଁ କବିତା ବାପାଙ୍କୁ ଫୋନ୍ କରେ। ହଁ ଶ୍ରଦ୍ଧା, କହ। ଅପା ଅପା, ସାଇଙ୍କ ଖବର କ'ଣ? ସିଏ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ମୋ ହିସାବରେ ଲାଷ୍ଟ ଆମେ ଯେବେ କଥା ହେଇଥିଲୁ ସେ ହିସାବରେ 3 ଦିନ 4 ଘଣ୍ଟା 14 ମିନିଟ୍ ହେଇଗଲାଣି। ଆଉ ତା'ପରଠୁ ନା ସିଏ ମୋତେ ଫୋନ୍ କରୁଛନ୍ତି ନା ମେସେଜ୍ କରୁଛନ୍ତି। ମୁଁ ବି ଫୋନ୍ କଲେ ସିଏ ମୋ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। କ'ଣ ହେଇଛି ଅପା? ମୋତେ ଭାରି ବ୍ୟସ୍ତ ଲାଗୁଛି। କିଛି ଅସୁବିଧା ହେଇନି ତ? ସାଇଙ୍କ ଦେହ ଠିକ୍ ଅଛି ତ? ହ୍ୟାଲୋ ହ୍ୟାଲୋ ଅପା, ଆପଣ ମୋ କଥା ଶୁଣିପାରୁଛନ୍ତି ତ? ହଁ, ସାଇ ଠିକ୍ ଅଛି, ସେ ଏବେ ଶୋଇଛି। ଓ, ସିଏ ତାହେଲେ ଏବେ ବି ଅପସେଟ୍ ଅଛନ୍ତି? ପୁଣି ଥରେ ଆମ ଦୁଇଜଣଙ୍କ ବାହାଘର ପାଇଁ ତାଙ୍କ ଜେଜେ ରାଜି ହେଲେନି ବୋଲି, ଆଉ ସେଇଥିପାଇଁ ସେଇଥିପାଇଁ 3 ଦିନରୁ ବେଶୀ ହେଇଗଲାଣି ସିଏ ମୋ ସହିତ କଥା ବି ହେଉନାହାନ୍ତି। ସାଇ ରାଣ ପକେଇଛି, ଶ୍ରଦ୍ଧାକୁ ସତ କହିବାକୁ ମନା କରିଛି। ମୋତେ ତେଣୁ ମିଛ କହିବାକୁ ହେବ। କାକା ବର୍ଷା ସାଙ୍ଗରେ ସାଇର ବାହାଘର କରିବାକୁ ଡିସାଇଡ଼ କରିସାରିଛନ୍ତି ବୋଲି ଶ୍ରଦ୍ଧାକୁ ମୁଁ କହିପାରିବିନି। ହ୍ୟାଲୋ ହ୍ୟାଲୋ ଅପା, ଆପଣ ଲାଇନ୍ରେ ଅଛନ୍ତି ତ? ହଁ, ମୁଁ ଅଛି। ତୁ ଶ୍ରଦ୍ଧା ଠିକ୍ ଭାବିଛୁ, ସାଇ ଟିକେ ଅପସେଟ୍ ଅଛି। ଶୁଣ, ସେ ଉଠୁ, ମୁଁ ତାକୁ କହୁଛି, ସେ ତୋ ସହିତ କଥା ହେଇଯିବ। ହଁ ଅପା, ଫୋନ୍ କରିବାକୁ କହିବେ, କାହିଁକି ଜାଣି ମୋତେ ବହୁତ ଅନ୍ୟସି ଫିଲ୍ ହେଉଛି। ମୋତେ କିଛି ଭଲ ଲାଗୁନି, ଲାଗୁଛି ଯେମିତି ସାଇ ଅସୁସ୍ଥ ଅଛନ୍ତି। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କଲି, କିନ୍ତୁ ଆପଣ କହୁଛନ୍ତି ସାଇ ଠିକ୍ ଅଛନ୍ତି, ତା'ମାନେ ସେ ନିଶ୍ଚୟ ଠିକ୍ ଥିବେ। ହଉ ଅପା, ମୁଁ ଏବେ ଫୋନ୍ ରଖୁଛି, ଥ୍ୟାଙ୍କ୍ସ। କବିତା, ତମେ ଶ୍ରଦ୍ଧାକୁ ମିଛ କଥା କ'ଣ ପାଇଁ କହିଲ? କ'ଣ ଆଉ କରିଥାନ୍ତି? ଯଦି ସତ କଥାଟା କହିଦେଇଥାନ୍ତି ତାହେଲେ ସିଚୁଏସନ୍ ଆହୁରି ଖରାପ ହେଇଯାଇଥାନ୍ତା। ସାଇର ହେଲ୍ଥ କଣ୍ଡିସନ ଏବେ ଠିକ୍ ନାହିଁ, ଏ କଥାଟା ଜାଣିଲା ପରେ ଶ୍ରଦ୍ଧା ସିଧା ଏଠିକି ଚାଲି ଆସିଥାନ୍ତା। ଆଉ ସାଇର ଏମିତି ଅବସ୍ଥା ଦେଖି ସେ ବହୁତ କଷ୍ଟ ପାଇଥାନ୍ତା। ତାଛଡ଼ା ବର୍ଷା ସହିତ ସାଇର ବାହାଘର କରିବା ପାଇଁ କାକା ଯେଉଁ ଡିସିସନ୍ ନେଇଛନ୍ତି ସେ କଥାଟା ଶ୍ରଦ୍ଧାକୁ ନ ଜଣାଇବା ପାଇଁ ସାଇ ମୋତେ ରାଣ ପକାଇ ମନା କରିଛି। ମୁଁ କେମିତି ତା କଥା ରଖିନଥାନ୍ତି? ଶ୍ରଦ୍ଧା ଯଦି ଏଠିକି ଆସିଥାନ୍ତା ସବୁ ସତ ଜାଣିଯାଇଥାନ୍ତା, ଆଉ ସେ ଭାଙ୍ଗି ପଡ଼ିଥାନ୍ତା। ସବୁଠୁ ବଡ଼ କଥା ହେଲା, ଶ୍ରଦ୍ଧା ଯଦି ଏଠିକି ଆସିବ ତାହେଲେ ଏଠି ଯେଉଁ ତାମସା ହେବ ସେଥିରେ ସାଇ ଆଉ ଶ୍ରଦ୍ଧା 2 ଜଣ ଯାକ କଷ୍ଟ ପାଇବେ। ତାଛଡ଼ା ସିମ୍ବା, ଏବେ ଆମର ପ୍ରଥମ କାମ ହେଲା ସାଇ କେମିତି ସୁସ୍ଥ ହେବ ମେଣ୍ଟାଲି ଆଉ ଫିଜିକାଲି, ତା ଉପରେ ଆମେ କନ୍ସେନ୍ଟ୍ରେଟ୍ କରିବା ଉଚିତ। ଓକେ, ଚାଲ। କିଛି ଦିନ ହେଲାଣି ସେ ଖାଇନାହାନ୍ତି, ସେଥିପାଇଁ ତାଙ୍କର ଏପରି ଅବସ୍ଥା। ଏବେ ସାଲାଇନ୍ରେ ବଡିକୁ ଯାହା ନ୍ୟୁଟ୍ରିସନ୍ ଦରକାର ତାହା ଦିଆହେଇଛି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସେ ଠିକ୍ସେ ଖିଆପିଆ କରିବା ନିହାତି ଆବଶ୍ୟକ, ତା ନହେଲେ କଣ୍ଡିସନ ଆହୁରି ଖରାପ ହେଇଯିବ। ଦିନ ଦିନ ତାରା ଦିନ ଦିନ ତାରା ଦିନ ଦିନ ତାରା ଦିନ ଦିନ ତାରା ଦିନ ଦିନ ତାରା।
बापा मु साई को एमिति अवस्था रे आ देखि पाउनी बापा ता दुख म सही पाउनी आ बापा तमें कौन भाच साई को मु भल पाएनि साई को मु कष्ट देवा को चाहे ताको ए अवस्था रे देखि तमन को कष्ट होछि मते मते खुशी लागुछि ने नाही बाबा मु जानि छि आपण साई को बहुत भल पाथि एतरे मोर टिके भी संदेह नाही हेले साई तमें कौन कहवाक चाहब आम को आ भर गोटे को बाछवा को हम बाप साई को किंबा आपण को निष्पत्ति तुम्हें ये कौन कह लक्ष्मी आपण आपण को जीत छाड़ी दियंतु बापा तमें टिके बापा को बुझा बुझा टिके बापा को साई सांगरे बर्षे बाहर से मना कर दिंतु से निष्पत्ति से बदली दिंतु तमें टिके बुझा ता खुशी टिके से देखु नोले हम बुआ लक्ष्मी आउ पदे भी कहिबनी जे को अनुरोध करू छी आउ थरे भावंतु बापा साईर अवस्था बेळक बेळ आउरी खराब हबार लागी छी अंततः ता मुह को टिके चाहंतु बापा आप तो साई को बहुत भल पाते तार खुशी चाहते तेणु तार भल पाइबा को मानि नियंतु ना से जहा चाहूची ताको करिबा को दियंतु ना बापा